जय जगन्नाथ काली जाइଥିଲି ଦୀପାବଳିରେ ଦେଖନ୍ତୁ ଦୀପାବଳି ଦୃଶ୍ୟ ବଜାର ପୁରା ଧୂଆଁମୟ ଦୂଷିତ ଲାଷ୍ଟ ପର୍ଯ୍ୟନ୍ତ ଲାଗିଥିବ अरे थोई किलो बोलो ना ଏଇଟା ହେଉଛି ରିପ୍ଲାଏ सीधी गई थी कतरे पे गई ଭଲ ଲାଗୁଛି ଲାଗିଲା छाड़ दे चलो चलो अरे बाप वाह ପୁରା ବାଣ ଫୁଟେଇରେ ପୁରା ଏକ୍ସପର୍ଟ ପପୁଲାଇ ଆସେ ପପୁଲାଇ ଡର ନାହିଁ ପପୁଲାଇ ପାଖା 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 ରେ ପାଖା ପାଖା ଭାଇ ବାଣ ଉପରୁ ଗଲା ଭାଇ ପପୁଲାଇ ଦିଆଯାଇଛି अब बिंधिब गाड़ी रही बाण फुटिला रही रास्ता प्रदूषण है